ଶ୍ୱଶୁରଙ୍କ ଆସନରେ ବୋହୁ ମୁଲାୟମ ସିଂଙ୍କ ବୋହୁ ଡିମ୍ପଲ ଯାଦବ ସମାଜବାଦୀ ପାର୍ଟିର ନୂଆ ମୁହଁ ହେବାକୁ ଯାଉଛନ୍ତି। ଡିସେମ୍ବର 5 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ସେ ମୈନପୁର ସଂସଦୀୟ ଆସନରୁ ପ୍ରାର୍ଥୀ ହେବେ। ଏ ନେଇ ଆଜି ସମାଜ ପାର୍ଟି ପକ୍ଷରୁ ଘୋଷଣା ହୋଇଛି। ମୁଲାୟମଙ୍କ ମୃତ୍ୟୁ ପରେ ଉକ୍ତ ଆସନ ଖାଲି ପଡ଼ିଥିଲା। ବର୍ତ୍ତମାନ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ତଥା ମୁଲାୟମ ସିଂ ଯାଦବଙ୍କ ବୋହୁ ହେଉଛନ୍ତି ଡିମ୍ପଲ। ଆଜି ପ୍ରାର୍ଥୀ ଘୋଷଣା ସମ୍ପର୍କରେ ଟ୍ୱିଟ୍ କରି ଦଳ ପକ୍ଷରୁ ଲେଖାଯାଇଛି ଯେ ମୈନପୁର ଉପନିର୍ବାଚନ ନିମନ୍ତେ ଦଳ ଡିମ୍ପଲ ଯାଦବଙ୍କୁ ପ୍ରାର୍ଥୀ ଘୋଷଣା କରୁଛି। 1996ରେ ପ୍ରଥମେ ସାଂସଦ ଭାବେ ନିର୍ବାଚନ ହୋଇଥିଲେ ମୁଲାୟମ ସିଂ ଯାଦବ। ଗଠନ ହୋଇଥିଲା ସମାଜବାଦୀ ପାର୍ଟି। ଏହି ଆସନରୁ ନିଜେ ମୁଲାୟମ 2004, 2009 ଓ 2019ରେ ସଫଳତା ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଣୁ ଏହି ଆସନରୁ ତେଜ ପ୍ରତାପ ଯାଦବ ନଚେତ ଧର୍ମେନ୍ଦ୍ର ଯାଦବଙ୍କୁ ଠିଆ କରାଇବା ନିମନ୍ତେ ବିଚାର କରାଯାଉଥିଲା, କିନ୍ତୁ ଆଜି ଉକ୍ତ ଆସନ ନିମନ୍ତେ ଡିମ୍ପଲ ଯାଦବଙ୍କୁ ନାମ ଅନୁମୋଦିତ ହୋଇଛି। ଏପଟେ ବିଜେପି ଏହି ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ କାହାରି ନାମ ଘୋଷଣା କରିନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଶ୍ୱଶୁରଙ୍କ ଆସନରେ ବୋହୁ ମୁଲାୟମ ସିଂଙ୍କ ବୋହୁ ଡିମ୍ପଲ ଯାଦବ ସମାଜବାଦୀ ପାର୍ଟିର ନୂଆ ମୁହଁ ହେବାକୁ ଯାଉଛନ୍ତି। ଡିସେମ୍ବର 5 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ସେ ମୈନପୁର ସଂସଦୀୟ ଆସନରୁ ପ୍ରାର୍ଥୀ ହେବେ। ଏ ନେଇ ଆଜି ସମାଜ ପାର୍ଟି ପକ୍ଷରୁ ଘୋଷଣା ହୋଇଛି। ମୁଲାୟମଙ୍କ ମୃତ୍ୟୁ ପରେ ଉକ୍ତ ଆସନ ଖାଲି ପଡ଼ିଥିଲା। ବର୍ତ୍ତମାନ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ତଥା ମୁଲାୟମ ସିଂ ଯାଦବଙ୍କ ବୋହୁ ହେଉଛନ୍ତି ଡିମ୍ପଲ। ଆଜି ପ୍ରାର୍ଥୀ ଘୋଷଣା ସମ୍ପର୍କରେ ଟ୍ୱିଟ୍ କରି ଦଳ ପକ୍ଷରୁ ଲେଖାଯାଇଛି ଯେ ମୈନପୁର ଉପନିର୍ବାଚନ ନିମନ୍ତେ ଦଳ ଡିମ୍ପଲ ଯାଦବଙ୍କୁ ପ୍ରାର୍ଥୀ ଘୋଷଣା କରୁଛି। 1996ରେ ପ୍ରଥମେ ସାଂସଦ ଭାବେ ନିର୍ବାଚନ ହୋଇଥିଲେ ମୁଲାୟମ ସିଂ ଯାଦବ। ଗଠନ ହୋଇଥିଲା ସମାଜବାଦୀ ପାର୍ଟି। ଏହି ଆସନରୁ ନିଜେ ମୁଲାୟମ 2004, 2009 ଓ 2019ରେ ସଫଳତା ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଣୁ ଏହି ଆସନରୁ ତେଜ ପ୍ରତାପ ଯାଦବ ନଚେତ ଧର୍ମେନ୍ଦ୍ର ଯାଦବଙ୍କୁ ଠିଆ କରାଇବା ନିମନ୍ତେ ବିଚାର କରାଯାଉଥିଲା, କିନ୍ତୁ ଆଜି ଉକ୍ତ ଆସନ ନିମନ୍ତେ ଡିମ୍ପଲ ଯାଦବଙ୍କୁ ନାମ ଅନୁମୋଦିତ ହୋଇଛି। ଏପଟେ ବିଜେପି ଏହି ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ କାହାରି ନାମ ଘୋଷଣା କରିନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।